ଆଜି ଆମେ ବନେଇବା ଅଦା ଆଚାର। ଅଦା ଆଚାର ବନେଇ ସାରିଲା ପରେ ଏହାକୁ ଆମେ 6 ମାସ ପର୍ଯ୍ୟନ୍ତ ରଖିପାରିବା। ଏହାକୁ ବନେଇବା ବହୁତ ସହଜ। ଏହାକୁ ବନେଇବାକୁ ହେଲେ ପ୍ରଥମେ ଆମେ ଗୋଟେ କପ୍ ଅଦାକୁ କାଟିକି ନେବା ଭଲସେ, ଗୋଟେ କପ୍ ତେନ୍ତୁଳିରୁ ମଞ୍ଜି ଛଡ଼େଇକି ନେବା, ଗୋଟେ କପ୍ ଗୁଡ଼ ନେବା। ଏବେ ଆମେ କଡ଼େଇ ଗ୍ୟାସ୍ରେ ବସେଇବା। କଡ଼େଇ ତାତିଗଲା ପରେ ସେଥିରେ ଗୋଟେ ଚାମଚ ଗୋଟା ଧନିଆ ପକାଇବା, ଗୋଟେ ଚାମଚ ସୋରିଷ ପକାଇବା, ଗୋଟେ ଚାମଚ ମେଥି ପକାଇବା। ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିଲା ପରେ ତାହାକୁ ଆମେ ଗୋଟେ ଜାଗାରେ କାଢ଼ିକି ଥଣ୍ଡା କରିବା ପାଇଁ ରଖିଦେବା। ସେହି କଡ଼େଇରେ ଆମେ ଗୋଟେ ଚାମଚ ତେଲ ପକାଇବା। ଯେଉଁ ଅଦାକୁ ରଖିଥିଲେ କାଟିକି, ସେଇ ଅଦାକୁ ଆମେ ସେଇ କଡ଼େଇରେ ପକାଇକି ଆମେ ଭାଜିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ ତାକୁ ଆମେ କାଢ଼ିକି ଥଣ୍ଡା କରିବା ପାଇଁ ରଖିଦେବା। ଏବେ ସେହି କଡ଼େଇରେ ଗୋଟେ କପ୍ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ପକାଇ ସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ଜିରା ପକାଇବା, ଦୁଇ ତିନିଟି ଶୁଖିଲା ଲଙ୍କା ଛିଡ଼େଇକି ପକାଇବା, ଦୁଇ ତିନିଟି ରସୁଣକୁ ଛେଚିକି ପକାଇବା। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଭୃସଙ୍ଗ ପତ୍ର ପକାଇକି ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଗୋଟେ ଜାଗାରେ ଗୋଟେ କପ୍ ପାଣି ନେବା। ପାଣିକୁ ଭଲସେ ଫୁଟେଇ ଦେବା। ଯେଉଁ ତେନ୍ତୁଳିରୁ ମଞ୍ଜି ଛଡ଼େଇ ରଖିଥିଲେ, ସେହି ତେନ୍ତୁଳିକୁ ସେହି ଫୁଟା ପାଣିରେ ଆମେ ପକାଇଦେବା। ପକାଇକି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ତେନ୍ତୁଳି ସହିତ ପାଣିକୁ ଆମେ ଫୁଟେଇବା। ଫୁଟିଲା ପରେ ସେ ବହୁତ ନରମ ହେଇଯିବ ଆଉ ସେ ପାଣି ମରିଯିବ। ଏବେ ତାହାକୁ କାଢ଼ିକି ଆମେ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଯେଉଁ ଆମେ ଧନିଆ, ସୋରିଷ, ମେଥି ଭାଜିଥିଲେ, ତାହାକୁ ଆମେ ଗ୍ରାଇଣ୍ଡରରେ ଭଲସେ ଚୁନା କରିଦେବା। ଗ୍ରାଇଣ୍ଡରରେ ଚୁନା କରିସାରିଲା ପରେ ତାକୁ ରଖିଦେବା। ଏବେ ସେହି ଗ୍ରାଇଣ୍ଡରରେ ଅଦା ଯେଉଁ ଭାଜିକି ରଖିଥିଲେ ଆଉ ରସୁଣ 10-12 କୁଲା ଖଣ୍ଡେ, ସେଇଥିରେ ପକାଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ହେଇଗଲା ପରେ ପୁଣି ସେଇଥିରେ ଆମେ ଲଙ୍କା ଗୁଣ୍ଡ 2ରୁ 3 ଚାମଚ ତାର ଦେହରେ ପକାଇବା। ଲୁଣ 3-4 ଚାମଚ ଲୁଣ ସେଥିରେ ପକାଇବା। ଲୁଣ 3-4 ଚାମଚ ପକାଇ ସାରିଲା ପରେ ସେଥିରେ ଆମେ ଗୁଡ଼ ଯେଉଁ ରଖିଥିଲେ, ଗୋଟେ କପ୍ ଗୁଡ଼, ସେଇ ଗୁଡ଼ ତକ ସବୁ ପକାଇଦେବା। ଆଉ ଯେଉଁ ତେନ୍ତୁଳିକୁ ଆମେ ଫୁଟେଇକି ରଖିଥିଲେ, ସେଇ ତେନ୍ତୁଳି ପକାଇଦେବା। ପକାଇ ସାରିଲା ପରେ ତାହାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ ତେଲକୁ ଥଣ୍ଡା କରିଥିଲେ, ସେହି ମସଲା ଗୁଡ଼ିକୁ ଆଣିକି ସେହି ତେଲରେ ଆମେ ସବୁତକ ଓଜାଡ଼ି ଦେବା। ଓଜାଡ଼ି ସାରିଲା ପରେ ତାକୁ ଭଲସେ ମିଶାଇ ଦେବା। ମିଶାଇ ଦେଲା ପରେ ଆମର ପୁରା ରେଡ଼ି ହେଇଗଲା ଅଦା ଆଚାର। ଏହାକୁ ଆମେ 6 ମାସ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବା, ଅଦା ଆଚାର।